ନମସ୍କାର ଦର୍ଶକ ବନ୍ଧୁ, welcome to our channel News Pro Odia YouTube ଚ୍ୟାନେଲ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଥିବେ ଏଇ ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। এই ଭିଡ଼ିଓଟି ଛତୁ ଚାଷ ଉପରେ ଆମେ କରୁଛୁ। ଆପଣମାନେ ଜାଣିଥିବେ, ଛତୁ ଚାଷ ଏପରି ଗୋଟେ ଚାଷ ଯେଉଁଥିରେ ଆମେ ଖୁବ୍ କମ୍ ପଇସା ଇନଭେଷ୍ଟ କରି ବେଶୀ ପଇସା ରୋଜଗାର କରିପାରିବା ଏବଂ এই ଚାଷ କରିବା ସମ୍ପୂର୍ଣ୍ଣ ସହଜ। ବହୁତ ସହଜ ଉପାୟରେ ଏଇ ଚାଷକୁ ଆମେ କରି ବେଶୀ ପଇସା ରୋଜଗାର କରିପାରିବା। ମାସକୁ କମ୍ ସେ କମ୍ 50,000ରୁ 1 ଲକ୍ଷ ଟଙ୍କା ଆପଣ ଛତୁ ଚାଷ କରି ରୋଜଗାର କରିପାରିବେ। ଆପଣ ଯେକୌଣସି ପ୍ରଫେସନ୍ ଥିଲେ ମଧ୍ୟ ଏ ଚାଷକୁ ଖୁବ୍ ସହଜରେ କରିପାରିବେ। ଦେଖନ୍ତୁ, ଛତୁ ଚାଷ କରିବା ପାଇଁ ସାଧାରଣତଃ ଆପଣଙ୍କ ପାଖରେ ନଡ଼ା, ଛତୁ ମଞ୍ଜି ଏବଂ ବେସନର ଆବଶ୍ୟକତା ଏବଂ କିଛି ଜାଗାର ଆବଶ୍ୟକତା ରହିଥାଏ, ଯାହାଦ୍ୱାରା ଆପଣ ନିଜ ଘରେ ମଧ୍ୟ ଛତୁ ଚାଷକୁ ଆରମ୍ଭ କରିପାରିବେ। ଏବଂ ଆପଣ କିପରି ବୈଜ୍ଞାନିକ ପଦ୍ଧତିରେ ଛତୁ ଚାଷ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ଆପଣ କ'ଣ ପରେ କ'ଣ କଲେ ଛତୁ ଭଲ ଫଳିବ ଏବଂ ଆପଣ ବେଶୀ ପଇସା ରୋଜଗାର କରିପାରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ, କୌଣସି ପ୍ରକାର ସ୍କିପ୍ ନ କରି ଭିଡ଼ିଓକୁ ଡିଟେଲ୍ସରେ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବାକୁ ଏଥିରେ ଚେଷ୍ଟା କରାଯାଇଛି ଏବଂ ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଛତୁ ଚାଷ କରିବା ପାଇଁ ସର୍ବପ୍ରଥମେ ଆମକୁ ଆବଶ୍ୟକ ଥାଏ ନଡ଼ା। ଏବଂ ନଡ଼ା ଯଦି ଦେଶୀ ନଡ଼ା ଆପଣଙ୍କ ପାଖରେ ଥାଏ, ସ୍ୱର୍ଣ୍ଣ କିମ୍ବା ସାଦ ନଡ଼ା, ସେଥିରେ ଆପଣ ଭଲ ଚାଷ କରିପାରିବେ। ଏଇ ନଡ଼ା ଦେଖନ୍ତୁ, ଆମ ପାଖରେ ଷ୍ଟକ୍ ରହିଛି। ଏବେ ଦେଖନ୍ତୁ, ଡେ ୱାନ୍ରେ ଆମେ କ'ଣ କରିବା ନା ଆମେ ନଡ଼ାକୁ କାଟିବା। ତ କାଟିବାର ପ୍ରଣାଳୀ କ'ଣ ଦେଖନ୍ତୁ। ଆମେ ପ୍ରଥମେ ସବୁ ନଡ଼ାକୁ ସାଇଜ୍ କରିବା ଏବଂ ତାପରେ ନଡ଼ାର ମୂଳରୁ 2 ଇଞ୍ଚ କରି କାଟିବା ଏବଂ ଅଗରୁ ଆମେ ସବୁ କାଟି ନେବା। ନଡ଼ାର ସାଇଜ୍ ଆପଣ 1 ଫୁଟ କିମ୍ବା 1.5 ଫୁଟ ସାଇଜ୍ର ରଖିପାରିବେ। ଆପଣ ଯେକୌଣସି ସାଇଜ୍ ରଖିବେ, ଟୋଟାଲ୍ ଆପଣଙ୍କୁ ସେଇ ସାଇଜ୍ର ସବୁ ନଡ଼ାକୁ କାଟିବାକୁ ପଡ଼ିବ। ଆମକୁ ସାଧାରଣତଃ ଗୋଟେ ବେଡ଼୍ରେ 20 ବିଡ଼ା ନଡ଼ା ଆବଶ୍ୟକ। ତେଣୁକରି ଦେଖନ୍ତୁ, ଆମେ କିପରି ଭାବେ ନଡ଼ାକୁ କାଟୁଛୁ। ପ୍ରଥମେ 2 ଇଞ୍ଚ ଆମେ ମୂଳ ପଟୁ ଛାଡ଼ିଦେଲୁ ଏବଂ ତାପରେ 1.5 ଫୁଟ ମାପରେ ଆମେ ତାପରେ ଅଗ ପଟୁ କାଟିଦେଲୁ। ତାପରେ ଯେଉଁ ଅଗ ରହିଲା, ଆପଣ ତାହାକୁ ନେଇକି ଜାଳେଣୀ କରିପାରିବେ, ଗୋରୁମାନେ ଖାଇପାରିବେ। ତା ସହିତ ଆପଣ ଯଦି ଚାହିଁବେ, ତାକୁ ଷ୍ଟକ୍ କରି ରଖିପାରିବେ। ଆପଣ ବର୍ଷା ଦିନେ ଯେଉଁ ଡିଙ୍ଗିରି ଛତୁ ହୁଏ ବା କୁଟା ଛତୁ, ଆପଣ ସେ ଛତୁ ମଧ୍ୟ ଏଇ ନଡ଼ା ସାହାଯ୍ୟରେ କରିପାରିବେ। ତ ନଡ଼ା କାଟିବା ପାଇଁ ଆପଣଙ୍କୁ ଗୋଟେ ମେସିନ୍ ଆବଶ୍ୟକ, କଟର ମେସିନ୍। ଆପଣ ଗୋଟେ କଟର ମେସିନ୍ ମାର୍କେଟରୁ ଆଣିପାରିବେ। ତାପରେ ଆପଣ ଏଇଭଳି ଭାବେ ନଡ଼ା ଛତୁ କରିପାରିବେ। ପ୍ରଥମ କାମ ହେଉଛି ଆମେ ନଡ଼ା ତିଆରି କରିବା ଏବଂ ତାପରେ ଆମେ ଏମିତି ଗୋଟେ ପାଣି କୁଣ୍ଡରେ ନଡ଼ାକୁ ଭେଦେଇବା। ନଡ଼ାକୁ ଭେଦେଇବାର ପ୍ରଣାଳୀ ହେଉଛି, ଦେଖନ୍ତୁ, ଯଦି ଆପଣ ବର୍ଷା ଦିନେ ଭେଦଉଛନ୍ତି, ତାହେଲେ 8ରୁ 10 ଘଣ୍ଟା ପାଣିରେ ଭିଜେଇ ରଖିବେ। ଯଦି ଆପଣ ଏହାକୁ ଖରାଦିନେ କରୁଛନ୍ତି, ତାହେଲେ 12ରୁ 14 ଘଣ୍ଟା ପାଣିରେ ବୁଡ଼େଇକି ରଖିବେ। ତ ପାଣି କୁଣ୍ଡରେ ନଡ଼ାକୁ ପକାଇବା ସମୟରେ ଆପଣ କିଛି ଚୂନର ବ୍ୟବହାର ମଧ୍ୟ କରିପାରିବେ। କ୍ଷାରୀୟ ଅଂଶ ପାଇଁ ଚୂନକୁ ମଧ୍ୟ ଆପଣ ବ୍ୟବହାର କରିବେ ଏବଂ ତାହା ସହିତ କିଛି ବ୍ଲିଚିଂ ପାଉଡ଼ର ଯଦି ଆପଣଙ୍କ ପାଖରେ ଆବଶ୍ୟକତା ଥାଏ, ତାହେଲେ ଆପଣ ବ୍ଲିଚିଂ ପାଉଡ଼ର ମଧ୍ୟ ଏଥିରେ ପକାଇ ପାରିବେ। ତାପରେ ଆପଣ ପାଣି କୁଣ୍ଡରୁ 12ରୁ 14 ଘଣ୍ଟା ପରେ ବତୁରି ସାରିବା ପରେ ବାହାର କରିନେବେ, କାରଣ ଆମର ନଡ଼ାରେ 65% ୱାଟର ଆବଶ୍ୟକ। ବାକି ୱାଟରକୁ ଆପଣ ବାହାର କରିଦେବେ। ତ ଏମିତି କିଛି ସମୟ ବାହାରେ ରଖିବା ଦ୍ୱାରା ନଡ଼ାରେ କିଛି ପାଣି ଶୁଖିଯିବ, ଆମକୁ ଯେତିକି ପାଣିର ଆବଶ୍ୟକତା ସେତିକି ରହିବ। ତାପରେ ଆମେ ଯଦି ନଡ଼ାରେ ପାଣି ଲାଗିଥାଏ, ତାହେଲେ ଆମେ ଏମିତି ଭାବେ ନଡ଼ାର ଅଗକୁ ଜାବୁଡ଼ିଲେ କିଛି ପାଣି ବାହାରିଯିବ ଏବଂ ହାତକୁ ଜଷ୍ଟ ଓଦା ଲାଗୁଥିବା ଦରକାର ସେ ନଡ଼ା, କିନ୍ତୁ ଭିତରେ କୌଣସି ପ୍ରକାର ପାଣି ରହିବ ନାହିଁ। ତାପରେ ଏମିତି ଭାବେ ଆପଣ ନଡ଼ାକୁ ସାଇଜ୍ କରି ଆପଣଙ୍କର ଯେଉଁ ରହିଛି ଫାର୍ମ, ସେଠିକୁ ଆପଣ ନେଇ ନଡ଼ାରେ କାମ କରିପାରିବେ। ତ ଏସବୁ କାମ ହେଉଛି ଆପଣଙ୍କର ଡେ ୱାନ୍, ଡେ ଟୁର କାମ। ଆପଣ ଦେଖିପାରୁଥିବେ, ଏସବୁ ଡେ ଟୁରେ ଆମେ ଏଇସବୁ କାମ କରିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା? ଏଇ ଯେଉଁ ଛତୁ ମଞ୍ଜି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଛତୁ ମଞ୍ଜି। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ଗ୍ରୋଥ୍ ହୋଇସାରିଛି, ତା ଭିତରେ ଯେଉଁ ଫିମ୍ପି ମାରିସାରିଛି। ତାପରେ ଆମେ ତାକୁ ଗୋଟେ ଚୁତାରେ ବାଡ଼େଇବା। ଖୁବ୍ ସାବଧାନ ସହିତ ଆମେ ତାକୁ ଚୁତାରେ ବାଡ଼େଇବା, କାଚକୁ ଭାଙ୍ଗିବା ଏବଂ କାଚକୁ ଭାଙ୍ଗି ସାରିଲା ପରେ ସେଥିରୁ ଛତୁ ମଞ୍ଜିକୁ ବାହାର କରିବା। ଆପଣ ଦେଖିପାରୁଥିବେ, ଆମେ କାଚକୁ ବାଡ଼େଇ ସେଥିରୁ ଛତୁ ମଞ୍ଜି ବାହାର କରୁଛୁ। ଏଇସବୁ ହେଲେ ତା ଭିତରେ ଯେଉଁ ଛତୁ ମଞ୍ଜି ରହିଥାଏ ଏମିତି। ତାପରେ ଛତୁ ମଞ୍ଜିକୁ କିପରି ଭାବେ ଭାଙ୍ଗିବା, ସେ ବିଷୟରେ ଆସନ୍ତୁ ଶିଖିବା। ତ ଦେଖନ୍ତୁ, ଛତୁ ମଞ୍ଜିକୁ ଆପଣ ବୋତଲରୁ ବାହାର କରିସାରିଲା ପରେ ତାକୁ ଆମେ ଭାଙ୍ଗିକି ଛୋଟ ଛୋଟ ଗୁଣ୍ଡ କରିବା। ତ ଏଇଭଳି ଭାବେ ଭାଙ୍ଗିବା। ପ୍ରଥମେ ଆପଣ ମଝିରୁ ଭାଙ୍ଗିବା, ତାପରେ ସାଇଡ଼ରୁ ଭାଙ୍ଗିବା। ଯେତେ ଛୋଟ ସାଇଜ୍ର ଆମେ ତାକୁ ଭାଙ୍ଗି ପାରିବା, ପୁରା ଛୋଟ ଛୋଟ ସାଇଜ୍ର କରିନେବା। ଆମର ଗୋଟେ ବଟଲ ଗୋଟେ ବେଡ଼୍ ପାଇଁ ଆବଶ୍ୟକ। ତ ଏଇଭଳି ଭାବେ ଆମେ ନଡ଼ାକୁ ପାଣିରେ ବତୁରାଇ ସାରିଲା ପରେ ବୋତଲକୁ ଭାଙ୍ଗିବା ଏବଂ ଏମିତି ସବୁ ମଞ୍ଜିକୁ ଛୋଟ ଛୋଟ ଟୁକୁଡ଼ାରେ ପରିଣତ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବେ ଆପଣ ମଧ୍ୟ ବୋତଲରେ ଯେଉଁ ଥିବ ମଞ୍ଜି, ତାକୁ ଆପଣ ଏଇଭଳି ଭାବେ ଭାଙ୍ଗିବେ। ତ ଭାଙ୍ଗି ସାରିଲା ପରେ ଆପଣ କ'ଣ କରିବେ, ଥାର୍ଡ଼ ଷ୍ଟେପ୍ ଆପଣଙ୍କୁ ଜଣାଉଛି। ତାପରେ ଦେଖନ୍ତୁ, ଆମର ବେଡ଼୍ ପଡ଼ିସାରିଛି। ଆପଣ ପ୍ରଥମେ ଲାଇନ୍ କରି ବେଡ଼୍କୁ ପକାଇଦେବେ। କୁଟାର ଯେଉଁ ଆପଣ ନଡ଼ା ଥିବ, ସେ ନଡ଼ାର ବେଡ଼୍କୁ ପକାଇ ସାରିଲା ପରେ ଛତୁ ମଞ୍ଜିକୁ ଆପଣ 2 ଇଞ୍ଚ 3 ଇଞ୍ଚ ଡିଷ୍ଟାନ୍ସ ମେଣ୍ଟେନ୍ କରି ଛତୁ ମଞ୍ଜିକୁ ପକାଇଦେବେ। ତ ପ୍ରଥମେ ଆମେ ଏମିତି ପକାଇବା, ଧରନ୍ତୁ ଇଷ୍ଟ ୱେଷ୍ଟରେ, ତାପରେ ନର୍ଥ ସାଉଥରେ ପକାଇବା ଏବଂ ମଝିରେ ଗୋଟେ ଗୋଟେ ଦାନା ଦେବା। ତ ଗୋଟେ ବେଡ଼୍ରେ ଗୋଟେ ମଞ୍ଜି ଯେପରି ଭାବେ କମ୍ପ୍ଲିଟ୍ ହୋଇପାରିବ, ସେଇଭଳି ଭାବରେ ଆମେ ପକାଇବା। ଦେଖନ୍ତୁ କିପରି ଭାବେ ମଞ୍ଜି ପଡ଼ୁଛି। ପ୍ରଥମେ ଆମେ କିଛି କିଛି ମଞ୍ଜି ସାଇଡ଼୍ରେ ଦେଇଯିବା, ତାପରେ ମଝିରେ ଟିକେ, ସାଇଡ଼୍ରେ ଟିକେ, ଏମିତି କରିକି ଦେଇପାରିବା। ତ ଛତୁ ମଞ୍ଜିକୁ ଆପଣ ଦେଲା ପରେ ତାପରେ ଆପଣ ସେଥିରେ ବହୁତ ସାରା ଜିନିଷ, ଆପଣ ବେସନ ମଧ୍ୟ ଆପ୍ଲାଏ କରିପାରିବେ। କିଛି କିଛି ବେସନ ଆମର ମଧ୍ୟ ସେଥିରେ ଆବଶ୍ୟକ। ଗୋଟେ ବେଡ଼୍ରେ ପାଖାପାଖି 200 ଗ୍ରାମରୁ 250 ଗ୍ରାମର ବେସନ ଆବଶ୍ୟକତା ରହିଛି। ତ ଛତୁ ମଞ୍ଜିକୁ ଆପଣ ଟିକେ ଭଲସେ ଦେଖନ୍ତୁ, ଛତୁ ମଞ୍ଜିକୁ କିପରି ଭାବେ ପକାଇବେ। ତ ଛତୁ ମଞ୍ଜି ପଡ଼ି ସାରିଲା ପରେ ଏମିତି ଦେଖନ୍ତୁ, ତା ଉପରେ, ଠିକ୍ ତା ଉପରେ ଆମେ ବେସନକୁ ଛିଞ୍ଚିବା। ତ ବେସନର ମାତ୍ରା ଗୋଟେ ବେଡ଼୍ରେ 200 ଗ୍ରାମରୁ 250 ଗ୍ରାମ ରହିବା ଆବଶ୍ୟକ। ତ ଏଇଭଳି ଭାବେ ଆମେ ବେସନ, ଯେଉଁ ମଞ୍ଜି ଯେଉଁଠି ପଡ଼ିଥିବ, ସେ ମଞ୍ଜି ଉପରେ ଠିକ୍ ସେ ବେସନକୁ ପକାଇବା। ତ ଆପଣ ବେସନ ମାର୍କେଟରେ ମିଳୁଛି, ଆପଣ ବେସନ କିମ୍ବା କୌଣସି ଡାଲି ଜାତୀୟ ପଦାର୍ଥ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ତ ଏହା ହେଲା ପରେ ଆମର ପ୍ରଥମ ବେଡ଼୍ ସରିଗଲା। ତାପରେ ଆମେ କ'ଣ କରିବା ନା, ତା ଉପରେ ପୁଣି କୁଟାକୁ ସାଇଜ୍ କରି ଥୋଇବା। ଯେମିତି ଆମେ ଇଷ୍ଟ ୱେଷ୍ଟରେ ଥୋଇଥିଲେ, ତାପରେ ଆମେ କ'ଣ କରିବା ନା, ଡାଇରେକ୍ସନ୍ ଚେଞ୍ଜ କରିଦେବା, ନର୍ଥ ସାଉଥରେ ପୁଣି ନଡ଼ାକୁ ଥୋଇବା। ତ ପ୍ରଥମ ଲେୟାର ପରେ ଇଏ ହେଉଛି ଦ୍ୱିତୀୟ ଲେୟାର। ଦ୍ୱିତୀୟ ଲେୟାରର ନଡ଼ାକୁ ଆମେ ଏମିତି ପୁଣି ଥୋଇବା। ତ ଗୋଟେ ଗୋଟେ ନଡ଼ାକୁ ଆପଣ ସାଇଜ୍ କରି ସେଇ ଯେଉଁ ଛତୁ ମଞ୍ଜି ଉପରେ ରଖିଦେବେ। ତ ଏଇଭଳି ଭାବେ ଆପଣଙ୍କର ସେକେଣ୍ଡ ଲେୟାର ସରିଲା ପରେ ଆପଣ ଏଇଭଳି ଭାବେ ନଡ଼ାକୁ ସାଇଜ୍ କରି ରଖିବେ ଏବଂ ତାପରେ ଥାର୍ଡ଼ ଷ୍ଟେପ୍ ଆସିବ। ତାହାକୁ ମଧ୍ୟ ଆପଣ ଜାଣିପାରିବେ। ଭିଡ଼ିଓରେ ଜାରି ରହିଥାନ୍ତୁ। ଭିଡ଼ିଓରେ ଆଉ ବହୁତ କିଛି ଶିଖିବାର ଜିନିଷ ରହିଛି। ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଜିନିଷ ଜାଣିପାରିବେ। ଦେଖନ୍ତୁ, ଏଇଭଳି ଭାବେ ଆମେ ବେସନ ପକାଇଛନ୍ତି ଏବଂ ବେସନ ପକାଇ ସାରିଲା ପରେ ଆମେ ତା ଉପରେ କୁଟା ଥୋଇଦେଲେ। ତ ଆପଣ ଦେଖିପାରୁଥିବେ, ଏଇ ସବୁ ଛତୁ ମଞ୍ଜି ପଡ଼ିଛି। ତ ପ୍ରଥମ ଲେୟାର ପାଇଁ ବହୁତ ସାରା ମଞ୍ଜି ପଡ଼ିଛି। ଆମେ ଗୋଟେ ଦିନରେ 20ଟି ବେଡ଼୍ କରୁଛୁ। ତ ଏଇଭଳି ଭାବେ ଆପଣ ଛତୁ ମଞ୍ଜି ପକାଇବେ। ତ ଆପଣ ଦେଖିପାରୁଥିବେ, ଛତୁ ମଞ୍ଜି ପରେ ପୁଣି ଆମେ ବେସନ ପକାଇଦେଲେ। ଏଇଟା ହେଉଛି ଆମର ସେକେଣ୍ଡ ଲେୟାର ସରିଗଲା। ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଲେୟାର, ସେକେଣ୍ଡ ଲେୟାର ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ତାପରେ ମଧ୍ୟ ବେସନକୁ ପକାଇଦେଲେ। ତ ଆପଣ ଦେଖିପାରୁଥିବେ, ଆମ ସେକେଣ୍ଡ ଲେୟାରରେ ପୁଣି ବେସନ ପଡ଼ିଲା। ମଞ୍ଜି ଯେତେ ଥର ଆପଣ ମଞ୍ଜିର ପକାଇବେ, ଠିକ୍ ତା ଉପରେ ବେସନକୁ ମଧ୍ୟ ସେତିକି ଥର ଆପ୍ଲାଏ କରିବେ। ତ ବେସନ ପକାଇ ସାରିଲା ପରେ ପୁଣି ଆମେ ତାପରେ ନଡ଼ା ବିଡ଼ା ଥୋଇବା ପୁଣି ଥାର୍ଡ଼ ଲେୟାର ପାଇଁ। ତ ଏବେ ଦେଖିପାରୁଥିବେ, ଆମେ ବେସନ ତାପରେ ଆପ୍ଲାଏ କରୁଛୁ। ତ ଫାର୍ଷ୍ଟ ଲେୟାର, ସେକେଣ୍ଡ ଲେୟାର ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଥାର୍ଡ଼ ଲେୟାରକୁ ଯିବା। ଦେଖନ୍ତୁ, ଇଏ ହେଉଛି ଆମର first layer, second layer, third layer, fourth layer. ତ ଫୋର୍ଥ ଲେୟାରରେ ପୁଣି ଆମେ ମଞ୍ଜି ପକାଇଛନ୍ତି। ମଞ୍ଜି ପକାଇ ସାରିଲା ପରେ ପୁଣି ଆମେ ତା ଉପରେ ବେସନ ପକାଇବା। ତ ଦେଖିପାରୁଥିବେ, ଆମର ମଞ୍ଜି ପଡ଼ିଛି। ତ ଆପଣ ଦେଖିପାରୁଥିବେ, ଏହା ବହୁତ ସହଜ ଉପାୟ। କିଛି ବି ଏଥିରେ ମାନେ କଷ୍ଟ ନାହିଁ। ବହୁତ ସହଜ, ବହୁତ ନର୍ମାଲ ୱେରେ ଆମେ ଛତୁ ଚାଷ କରିପାରିବା। ଆପଣମାନେ ମଧ୍ୟ ଏଥିରୁ ଶିଖିକି ଆପଣ ଘରେ ମଧ୍ୟ ଏ ଚାଷକୁ କରି ଆଉ ନିଜ ଘର ପାଇଁ କିମ୍ବା ବିଜନେସ୍ରେ ବି ମଧ୍ୟ ଆପଣ ଲଗାଇ ପାରିବେ। ବହୁତ ପଇସା ଆପଣ ଏଥିରୁ ରୋଜଗାର କରିପାରିବେ। କମ୍ ସେ କମ୍ ମାସକୁ ଆପଣ 50ରୁ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତ ଆପଣ ଦେଖିପାରୁଥିବେ, ତ ଇଏ ହେଉଛି ଆମର ଫୋର୍ଥ ଲେୟାରର କାମ ଚାଲିଛି। ଫୋର୍ଥ ଲେୟାର ପରେ ମଞ୍ଜି ପକାଉଛୁ। ତ ମଞ୍ଜି ସରିଲା ପରେ ପୁଣି ଆମେ ସେଇ ଜିନିଷ, ସେଇ ବେସନ ପକାହେବ ଏବଂ ପୁଣି ଆମେ ଯେଉଁ ସାଇଜ୍ରେ ପ୍ରଥମ ନଡ଼ା ବିଡ଼ା ଥୋଇଥିବା, ତା'ର ଠିକ୍ ଅପୋଜିଟ୍ ସାଇଡ଼୍ରେ ଆମେ ପୁଣି ନଡ଼ା ବିଡ଼ାକୁ ଥୋଇବା। ତ ଦେଖିପାରୁଥିବେ, ମଞ୍ଜି ସବୁ ପଡ଼ୁଛି। ତ ମଞ୍ଜି ସରିଲା ପରେ ଆମେ ପୁଣି ନଡ଼ା ବିଡ଼ା ଥୋଇଲେ ଆଉ ଗୋଟେ ସାଇଡ଼୍ରେ। ଦେଖିପାରୁଥିବେ, ଯଦି ଆମେ ଇଷ୍ଟ ୱେଷ୍ଟରେ ପ୍ରଥମ ବିଡ଼ା ଥୋଉଛୁ, ତାପରେ ନେକ୍ସଟ ବିଡ଼ାକୁ ଆମେ ନର୍ଥ ସାଉଥରେ ଥୋଉଛୁ। ତ ନଡ଼ା ବିଡ଼ା ସବୁବେଳେ ଅପୋଜିଟ୍ ସାଇଡ଼୍ରେ ରହିବ। ତ ଏମିତି ନଡ଼ା ବିଡ଼ାକୁ ଅପୋଜିଟ୍ ସାଇଡ଼୍ ରଖିଲା ପରେ। ତ ଦେଖିପାରୁଥିବେ, ନଡ଼ା ବିଡ଼ା ସବୁ ସାଇଜ୍ କରି ରଖାଯାଉଛି। ତା ଉପରେ ଇଏ ହେଉଛି ଆମର ଫୋର୍ଥ ଲେୟାର ସରିଯାଇଛି। ଏଇଭଳି ଭାବେ ଆପଣମାନେ ମଧ୍ୟ ନଡ଼ା ବିଡ଼ାକୁ ସାଇଜ୍ କରି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ରଖିପାରିବେ। ତ ସବୁବେଳେ ନଡ଼ା ବିଡ଼ାକୁ ହାଲକେଇକି ଥୋଇବେ, ଜମାରୁ ବି ପ୍ରେସର୍ କରିବେନି। ଆପଣଙ୍କ ଯେଉଁ ବେଡ଼୍ ଉପରେ କୌଣସି ପ୍ରେସର୍ ନ ଆସେ, ସମ୍ପୂର୍ଣ୍ଣ ଭାବେ ହାଲକେଇକି ତା ଉପରେ ରଖିଦେବେ। ତ ତାପରେ ଆପଣ ଦେଖିପାରୁଥିବେ 1, 2, 3ର ଲେୟାର୍ ଏବଂ ଉପରେ ରହିଛି ଆମର ଫୋର୍ଥ ଲେୟାର୍। ତ ଏଇଭଳି ଭାବେ ଆପଣ ତିନି ଥାକିଆ କିମ୍ବା ଚାରି ଥାକିଆ କରିପାରିବେ। ଆମେ ତିନି ଥାକିଆ କରୁଛୁ, ଗୋଟେ ଗୋଟେ ଚାରି ଥାକିଆ ମଧ୍ୟ କରୁଛୁ। ତ ଆପଣ ଯେତେ ଥାକ ଚାହିଁବେ ସେତେ ଥାକ କରିପାରିବେ। ମ୍ୟାକ୍ସିମମ୍ ଆପଣ ଚାରି ଥାକ କଲେ ଭଲ ହେବ। ତ ଏଇ ଦେଖିପାରୁଥିବେ, ପୁଣି ଚାରି ଥାକ ସରିଲା ପରେ ପୁଣି ତାପରେ ନଡ଼ା ଥୁଆଯାଉଛି। ତ ଏଇଭଳି ଭାବେ ଆପଣ ନଡ଼ା ଥୋଇବେ, ତାପରେ ନଡ଼ା ପରେ ମଞ୍ଜି ବେସନ, ପୁଣି ତାପରେ ନଡ଼ା, ପୁଣି ତାପରେ ମଞ୍ଜି ବେସନ, ପୁଣି ତାପରେ ନଡ଼ା, ପୁଣି ମଞ୍ଜି ବେସନ। ଏଇଭଳି ଭାବେ ଆପଣ କେବଳ ସେଇ ଗୋଟେ ଜିନିଷକୁ ବାରମ୍ବାର କରିଚାଲିବେ ଚାରୋଟି ବେଡ଼୍ ପାଇଁ। ତ ତାପରେ ପୁଣି ବେସନ ପକାଇବେ। ତ ବେସନ ପକାଇ ସାରିଲା ପରେ ତାର ଯେଉଁ ଲାଷ୍ଟ କାମ ଆମର ରୁହେ, ତାର ଲାଷ୍ଟ ଷ୍ଟେପ୍ଟା କି ଆପଣ ଗୋଟେ ବିଡ଼ା, ବେଶୀ ନୁହେଁ, ବାସ୍ ଗୋଟେ ବିଡ଼ା ଛଣକୁ ଲାଷ୍ଟ ଲେୟାର ଉପରେ ଏମିତି ହାଲକେଇକି ଥୋଇଦେବେ। ଗୋଟେ ବିଡ଼ା ଛଣକୁ ଆପଣ ଖୋଲିଦେବେ। ଖୋଲି ସାରିଲା ପରେ ତାକୁ ଏମିତି ଖେଳେଇ ଦେବେ, ତା ଉପରେ ଖେଳେଇକି ରଖିଦେବେ। ଆଉ ଦେଖିପାରୁଥିବେ କେଉଁଭଳି ଭାବେ ହେଲା। ତ ଆଗକୁ ମଧ୍ୟ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ଏଇଭଳି ଭାବେ ଆପଣ ଗୋଟେ ନଡ଼ା ବିଡ଼ା, ବେଶୀ ନୁହେଁ, ଗୋଟେ ନଡ଼ା ବିଡ଼ାକୁ ଆପଣ ଏମିତି ଖେଳେଇ ଦେବେ। ତା ଉପରେ ଯେଉଁ ଲାଷ୍ଟ ଥାଏ, ଯେଉଁଟା ଆପଣଙ୍କର ଲାଷ୍ଟ ଲେୟାର, ତା ଉପରେ ଏକୁ ରଖିଦେବେ। ତ ତାପରେ ଆମେ ଜରି ଗୁରେଇ ଦେବା। ଦେଖନ୍ତୁ, ଆପଣଙ୍କର ନଡ଼ାର ସାଇଜ୍ ବା ବେଡ଼୍ର ସାଇଜ୍ ଯାହା ରହିଛି, ସେଇ ସାଇଜ୍ର ନଡ଼ା, ସରି, ଜରିକୁ ଆପଣ କାଟିଥିବେ। ପଲିଥିନ୍କୁ ଆପଣ ହାଲକେଇକି ଧଳା ପଲିଥିନ୍କୁ ତା ଉପରେ ରଖିଦେବେ। ତ ଜରି ଗୁରେଇ ଦେବେ, ଯାହାଦ୍ୱାରା ସେଥିରେ ଆପଣଙ୍କର ଏୟାର, ଲାଇଟ୍ ସବୁ ଠିକ୍ଠାକ୍ ରହିବ। ଜରିକୁ ଧୀରେ ସେ ଆପଣ ବେଡ଼୍ ଉପରେ ଗୁରେଇ ଦେବେ। ତାହାପରେ ଆପଣ 3-4 ଦିନ ପରେ ଆପଣ ରେଜଲ୍ଟ ଜାଣିପାରିବେ। ତ ଦେଖନ୍ତୁ, ଇଏ ହେଉଛି ଆମର ଜରି ଗୁରା କାମ ଚାଲିଛି। ଆପଣ ଦେଖିପାରୁଥିବେ, 5 ଦିନ ପରେ ତ ଏଇଭଳି ଭାବେ ତା'ର ପରିସ୍ଥିତି ହୋଇଯାଇଥାଏ। ନଡ଼ା ଭିତରେ ଆପଣ ଯେଉଁ ଜରି ଘୋଡ଼େଇଥିବେ, ଜରି ଭିତରେ କିଛି ଫମ୍ପସ୍ ଆସିଯାଇଥାଏ। ଏଇଭଳି ଭାବେ ଆପଣ ଦେଖିପାରୁଥିବେ, ତା ଭିତରେ କିଛି କିଛି ଫିମ୍ପି ମାରିଯାଇଥାଏ। ତ ଏଇଭଳି ଭାବେ 5 ଦିନ ପରେ ତା'ର ରେଜଲ୍ଟ ଆସେ। ଆପଣ ଦେଖିପାରୁଥିବେ, ନଡ଼ା ପାଖରେ କିଛି କିଛି ଫିମ୍ପି ମାରିଯାଇଛି, ଅର୍ଥାତ୍ 2-3 ଦିନ ପରେ ଏଥିରେ ଛତୁ ଆସିଯିବ। ତ ଦେଖିପାରୁଥିବେ କେଉଁଭଳି ଭାବେ ଫିମ୍ପି ମାରିଛି, ଲକ୍ଷ୍ୟ କରିପାରୁଥିବେ। ଏହା ହେଉଛି 5 ଦିନ ପରର, ଆପଣ ଯେବେ ନଡ଼ା ପକାଇଲେ ତା'ର 5 ଦିନ ପରର ରେଜଲ୍ଟ। କିଛି ଫିମ୍ପି ମାରିଥାଏ। ତ ଫିମ୍ପିକୁ ଆପଣ ଦେଖିବେ ଏବଂ ତାପରେ ଯଦି ଆପଣଙ୍କ ଠିକ୍ଠାକ୍ ରହିଥାଏ ଜଳୀୟ ଅଂଶ, ତାପରେ ଆପଣ ଘୋଡ଼େଇ ଦେବେ। ଯଦି ଜଳୀୟ ଅଂଶ ଠିକ୍ ନଥାଏ, ଆପଣ ହାଲକା ଜଳ ସ୍ପ୍ରେ କରିବେ। ଏବଂ ତାପରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଫାଇନାଲ୍ ରେଜଲ୍ଟ, ଯେଉଁଟାକି ଆପଣ 8-10 ଦିନ ଭିତରେ ରେଜଲ୍ଟ ଆସିଯିବ। ଦେଖିପାରୁଥିବେ କେଉଁଭଳି ଭାବେ ଛତୁ ଫଳିଛି। ତ ଏଇଭଳି ଭାବେ ଆମର ଯେଉଁ କଢ଼ ଛତୁ ଫଳି ସାରିଛି। ଆପଣ ଟିକେ କେୟାରଫୁଲି ଦେଖିବେ। ଛତୁ ଯଦି କମ୍ପ୍ଲିଟ୍ ନ ହୋଇଥିବ, ତାହେଲେ ଆପଣ ତୋଳିବେ ନାହିଁ ଏବଂ ଯଦି ହେଇଥିବ ତୋଳିଦେବେ, ନଚେତ୍ ତାହା ଫୁଲ ଫୁଟିଯିବ, ଯେଉଁଟାକି ଆପଣଙ୍କର ବେଶୀ ଆପଣ ଲସ୍ ହୋଇପାରେ। ତେଣୁକରି ଆପଣ ଲକ୍ଷ୍ୟ କରି ଆକୁ କରିପାରିବେ। ଏବଂ ଦେଖନ୍ତୁ, ଆମର ଟେମ୍ପରେଚର୍ ଏଥିରେ 25ରୁ 28 ଡିଗ୍ରୀ ସେଲସିୟସ୍ ରହିବା ଦରକାର ଏବଂ ନଡ଼ାର ହ୍ୟୁମିଡ଼ିଟି ଆପଣଙ୍କର 65 ଡିଗ୍ରୀ, 65 ରହିବା ଦରକାର ଏବଂ ତା ସହିତ ୱେଦର କଣ୍ଡିସନ୍ ଯେଉଁଟାକି ଆମର 85 ଦରକାର ଏବଂ ଲାଇଟ୍ ଯେଉଁଟା ଆମର 1000 ଲକ୍ସ ୱେଟ୍ର ଲାଇଟ୍ ରହିବା ଦରକାର, ଯେଉଁଟାକି ବେଶୀ ଇମ୍ପୋର୍ଟାଣ୍ଟ। ବେଶୀ ଖରା ଏଠି ରହିବ ନାହିଁ ବା ବେଶୀ ଆଲୋକ ରହିବ ନାହିଁ ବା ବେଶୀ ଅନ୍ଧାର ରହିବ ନାହିଁ। ହାଲକା ଆଲୋକ ଏଠି ରହିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କର ଟେମ୍ପରେଚର୍, ହ୍ୟୁମିଡ଼ିଟି, ୱେଦର, ଲାଇଟ୍ ସବୁ ଗୁଡ଼ିକ ଠିକ୍ଠାକ୍ ରହିଲେ ଆପଣଙ୍କର ଛତୁ ଭଲ ଫଳିବ। ଆପଣ ଦେଖିପାରୁଥିବେ, ଏସବୁ ହେଉଛି ଆମର ଫାର୍ମ। ଏଥିରେ ବହୁତ ସାରା ବେଡ଼୍ ଆମେ କରିଛୁ, ଆଗରୁ ମଧ୍ୟ କିଛି ବେଡ଼୍ ଆମେ କରିଛୁ। ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ କରି ବେଡ଼୍ ଆପଣ ଦେଖନ୍ତୁ। ତ ଏଇଭଳି ଭାବେ ଆପଣ ଖୁବ୍ ସହଜ ଉପାୟରେ ଛତୁ ଚାଷ କରି ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରିବେ। ତ ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଏବଂ ଏଇଭଳି ଭାବେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଛତୁ ଚାଷ ବିଷୟରେ ଯଦି ଆପଣଙ୍କର ଆଉ କିଛି ବୁଝିବାର ରହିଛି, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଏବଂ ଇମେଲରେ ମଧ୍ୟ ଆପଣ ମେଲ୍ କରିପାରିବେ, ଯାହାଦ୍ୱାରା ଆମେ ଆପଣଙ୍କୁ ଛତୁ ଚାଷରେ ଆଉ ଯଦି କିଛି ଆପଣଙ୍କର ବୁଝିବାର ଥାଏ, ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବୁ। ତ ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। ଏଇଭଳି ଭାବେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।